ନମସ୍କାର ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ବୋଇତାଳୁର ଘାଣ୍ଟ ତିଆରି କରିକି ଦେଖାଇବି। ଆଉ ଏ ବୋଇତାଳୁର ଘାଣ୍ଟ ବି ଯେମିତି ମିଶାମିଶି ପରିବା ତରକାରୀ ଯେମିତି ଆମର ହୁଏ, ସେମିତି ଏ ବୋଇତାଳୁ ଘାଣ୍ଟ ବି ସେମିତି କଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ତା ସାଙ୍ଗରେ ଆପଣ ପୁରୀ ପରଟା କିମ୍ବା କୌଣସି ପ୍ରକାର ପିଠା, ଏଣ୍ଡୁରି ପିଠା, ମୁଆଁ ପିଠା, ଚକୁଳି ପିଠା ଏସବୁ ବି ଖାଇପାରିବେ। ଆଉ ଭାତ ସାଙ୍ଗରେ ବି ବହୁତ ଭଲ ଲାଗିବ, ପଲଉ ସାଙ୍ଗରେ ବି ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ତ ମୁଁ ତ ଆଜି ପୁରୀ ସାଙ୍ଗରେ ତାକୁ ସର୍ଭ କରିବି, ତ ଆପଣମାନେ ଯଦି ଚାହିଁବେ ଭାତ ସାଙ୍ଗରେ ବି ଖାଇପାରିବେ। ତେବେ ଚାଲନ୍ତୁ ଦେଖିଦେବା କେମିତି ମୁଁ ଆଜି ବୋଇତାଳୁ ଘାଣ୍ଟର ରେସିପି ତିଆରି କରିବି। ଯଦି ଭଲ ଲାଗିବ ଲାଇକ୍ଟେ ନିଶ୍ଚିତ ଭାବରେ କରିଦେବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଥିବେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିଦେବା। ବୋଇତାଳୁ ଘାଣ୍ଟ କରିବା ପାଇଁ କଣ କଣ ସବୁ ଜିନିଷ ମୁଁ ଆଜି ନେଇଛି ଆପଣମାନଙ୍କ ସବୁ ଦେଖେଇ ଦଉଛି। ଏଇଠି ମୁଁ ବୋଇତାଳୁ ନେଇଛି, ଆପଣ ଟିକେ ଲାଲି ବୋଇତାଳୁ ବି ନେଲେ ଆହୁରି ଭଲ। ତ ଏଇଠି ମୁଁ ବୋଇତାଳୁକୁ ଦେଖନ୍ତୁ କିନ୍ତୁ ବଡ ବଡ ଖଣ୍ଡ କରିଦେଇଛି। ଆଉ ସେଥିରେ ମୁଁ ଆଳୁ ବି ରଖିଛି, ଆଳୁ ବି ସେମିତି ବଡ ବଡ ଖଣ୍ଡ କରିଛି। ଆଉ କିଛି ସେଥିରେ ମୁଁ ଅଲଗା କିଛି ପରିବା ଦେବିନି। ତ ତା ସାଙ୍ଗରେ ଆଉ କଣ ସବୁ ମିଶେଇବି ଦେଖନ୍ତୁ। ଏଇଠି କଳା ଚଣା କିଛି ମୁଁ ସିଝେଇକି ରଖିଛି, ଗୋଟେ ଗିନା ହବ ଯେମିତି। ଆଉ ନଡ଼ିଆ ଛୋଟ ଛୋଟ କଟାହେଇକି ରଖାହେଇଛି, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ, ଅଳିଚା ଥିଲେ ବି ଆପଣ ଦେବେ, ମୋ ପାଖରେ ଟିକେ ଅଳିଚା ଏବେ ନାହିଁ। ଆଉ ଏଥିରେ ଲଙ୍କା ପାଉଡର, ଜିରା ପାଉଡର, ହେଙ୍ଗୁ, ଆଉ ଫୁଟେଇବା ପାଇଁ ଜିରା, ଆଉ ପଞ୍ଚଫୁଟଣ, ଆଉ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଭଲକି ଛେଚିକି ରଖିଛି। ଦେଖନ୍ତୁ ଅଦା ଆଉ କଞ୍ଚା ଲଙ୍କା, ଚିନି ବି ଏଠି ଦେବି, ଲୁଣ, ହଳଦୀ, ଆଉ ପିଆଜ ଆଉ ରସୁଣର ମୁଁ ଏଠି ୟୁଜ୍ କରିବିନି, କିନ୍ତୁ ମୁଁ ସୋରିଷ ତେଲରେ ରାନ୍ଧିବି, କିନ୍ତୁ ପିଆଜ ରସୁଣ ଆଉ ଦେବିନି। ଆପଣ ଯଦି ରିଫାଇନ୍ ତେଲରେ ବି ରାନ୍ଧିପାରିବେ ସେମିତି କିଛି ନାହିଁ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ଆଜି ତରକାରୀଟା କରିବି। ଏଇଠି ମୁଁ ଗୋଟେ କରେଇ ବସେଇ ଦେଇଛି, କରେଇ ଗରମ ହେଇଗଲାଣି, ମୁଁ ସେଥିରେ ତେଲ ଦେଇଦେବି। ତେଲ ଦେଇକି ପ୍ରଥମେ ହଳଦୀ ବି ଦେଇଦେବି, ସେଥିରେ ଆମେ ଏଇ ଯୋଉ ବୋଇତାଳୁ ଅଛି ବା କଖାରୁ ତାକୁ ଭଲକି ଆମେ ଭାଜିଦେବା, ଫ୍ରାଏ କରିଦେବା ଭଲକି। ଏଇ ଯୋଉ ବୋଇତାଳୁଟା ମୁଁ ତେଲରେ ଦେଇକି ଭଲ ଭାବରେ ମିଶେଇ ଦେଇଛି, ତାକୁ ଟିକେ ଆମେ ଲାଲ ଲାଲିକି ଭାଜିଦେବା। ଆପଣ ଯେକୌଣସି ତରକାରୀ କରନ୍ତୁ, ଟିକେ ଭାଜିଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ, ପାଣିଆ ମାନେ ଯୋଉ ଲାଗେ ସେଟା ଲାଗେନି। ଆଉ ମାନେ ମିଶାମିଶି ଯୋଉ ଘାଣ୍ଟଟା ଆମେ କରୁଛୁ ସେଟା ଯେମିତି ଟେଷ୍ଟ ଲାଗେ, ବୋଇତାଳୁ ଘାଣ୍ଟ ବି ସେମିତି ଟେଷ୍ଟ ଲାଗିବ, ଆପଣ ସେ ଟ୍ରାଏ କରିବେ। ତ ଏବେ ଯେମିତି ମୁଁ ଲାଲକି ଭାଜିଲି ସେମିତି ହିଁ ଭାଜିଦେବା ଆମେ। ତ ଏଇଟା ହେଇଗଲା, ଏବେ ଆମେ ଆଳୁ ପକେଇବା। ତ କରେଇରେ ମୁଁ ଆଉ ଟିକେ ତେଲ ପକେଇଦେଲି, ତେଲ ପକେଇ ଦେଇକି ଟିକେ ହଳଦୀ ପକେଇଦେବି। ହଳଦୀ ପକେଇ ସାରିଲା ପରେ ମୁଁ ଆଳୁ ଗୁଡ଼ା ବି ଭାଜିଦେବି, ଯେଉଁଗୁଡ଼ା ମୁଁ କାଟିକି ରଖିଛି ସେ ବଡ଼ ବଡ଼ ଖଣ୍ଡ କରିକି, ଏମିତି ବଡ଼ ବଡ଼ ଖଣ୍ଡ ହିଁ କରିବି। ତ ଘାଣ୍ଟ ଟିକେ ସିଝିବ ନହେଲେ ମିଳେଇଯିବ, ଏମିତି ବଡ଼ ବଡ଼ ଖଣ୍ଡ କରିକି ତାକୁ ବି ମୁଁ ଲାଲ କରିକି ଭାଜିଦେବି। ମୁଁ ବହୁତ ଆଳୁରେ ତ ଲୁଣ ପକେଇନି କାରଣ ନରମ ହେଇଯିବ, କିନ୍ତୁ ଆଳୁରେ ମୁଁ ଟିକେ ଲୁଣ ବି ପକେଇଦେବି। ଏଟା ଆମେ ଲାଲ ହେବାକୁ ଦେବା ଟିକେ, ଆଉ ସେଥିରେ ଯାହା ବି ତେଲ ବଞ୍ଚିଛି ମୁଁ ସେଥିରେ ଚଣା ଆଉ ନଡ଼ିଆଟା ଭଲ ଭାବରେ ଭାଜିଦେବି। ଆପଣ ଯେତେବେଳେ ଘାଣ୍ଟ ତରକାରୀ କରିବେ ଏମିତି ଟିକେ ଭାଜିକି ପକେଇବେ, ତ ଘାଣ୍ଟ ତରକାରୀର ସ୍ୱାଦଟା ବହୁତ ଭଲ ଲାଗିଥାଏ। ସେଥିରେ ବି ମୁଁ ଟିକେ ହଳଦୀ ଅଧିକ ପକେଇଦେବି, ଆଉ ସାମାନ୍ୟ ଟିକେ ଲୁଣ ବି ପକେଇଦେବି, ଆଉ ଭଲ ଭାବରେ ତାକୁ ମୁଁ ଲାଲ ଲାଲ କରିକି ଟିକେ ଭାଜିଦେବି। ଏଇ ଘାଣ୍ଟ ତରକାରୀ ଭାତ ଅପେକ୍ଷା ଆପଣଙ୍କୁ ପୁରୀ, ଲୁଚି କିମ୍ବା ପରଟା, ଆଉ ଏଣ୍ଡୁରି ପିଠା, ମୁଆଁ ପିଠା, ଚକୁଳି ପିଠା ଏଇସବୁ ସାଙ୍ଗରେ ବହୁତ ହି ଭଲ ଲାଗିଥାଏ ଖାଇବାକୁ। ଏମିତି ନୁହେଁ ଯେ ଭାତ ସାଙ୍ଗରେ ଭଲ ଲାଗେନି, ଭାତ ସାଙ୍ଗରେ ଭଲ ଲାଗେ, କାନିକା ସାଙ୍ଗରେ ବି ଭଲ ଲାଗିଥାଏ, ସବୁଥିରେ ଏଇଟା ବହୁତ ସ୍ୱାଦ ଲାଗିଥାଏ। ଏଇଠି ଦେଖନ୍ତୁ, ଏଇଠି ଚଣାଟା ଆଉ ନଡ଼ିଆଟା ଭଲ ଭାବରେ ମୁଁ ଭାଜି ଦେଇଛି। ଆପଣ ଯେତେବେଳେ ଘାଣ୍ଟ କରିବେ ଏଇ ମାନେ ସେମିତି ପକେଇ ନ ପକେଇ ଟିକେ ଏମିତି ଭାଜିଦେଲେ ବହୁତ ଭଲ ଲାଗିଥାଏ। ତ ଏଇଟାକୁ ଏବେ କାଢ଼ିଦେବା ଆମେ,
ଏଇଠି ବୋଇତାଳୁ ଆଳୁ ଦେଖନ୍ତୁ ଏମିତି ଭାବରେ ଆପଣ ଭାଜିଥିବେ ଭଲକି ତେଲରେ, ତାପରେ ଆପଣ ତରକାରୀ କରିବେ। ତ ଏଇଠି ମୁଁ ଗୋଟେ ତରକାରୀ କରିବା ପାଇଁ ଗୋଟେ ବଡ଼ ହାଣ୍ଡି ବସେଇ ଦେଇଛି, ସେଥିରେ ଜାଗା ହବନି, ମୁଁ ହାଣ୍ଡିଟେ ବସେଇ ଦେଇଛି। ବସେଇକି ଏଇଠି ତେଲ ଦେଇଦେବା, ତିନି ଚାମଚ ଖଣ୍ଡେ ତେଲ ଆପଣ ଦେଇଦେବେ। ଏତେ ଗୋଟେ ପରିବା ଅଛି ସେଥିପାଇଁ ନହେଲେ ଭଲ ଲାଗିବନି। ମୁଁ ତ ଏଠି ସୋରିଷ ତେଲରେ କରୁଛି, ଆପଣ ଯଦି ବିନା ପିଆଜ ରସୁଣରେ ଏମିତି ଭାବରେ କରିବେ ତାହେଲେ ରିଫାଇନ୍ ତେଲରେ ବି କରିପାରିବେ। ଆଉ ଏଥିରେ ମୁଁ ପକେଇବି, ଗୋଟେ ଜିନିଷ ଭୁଲି ଯାଇଥିଲି, ଏଥିରେ ମୁଁ ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ପକେଇବି, ଆଉ ଲାଷ୍ଟରେ ଆପଣ ଘିଅ ବି ଗୋଟେ ଚାମଚ ପକେଇ ପାରିବେନି, ମୁଁ ପକେଇବିନି, କିନ୍ତୁ ଆପଣ ଯଦି ଚାହିଁବେ ପକେଇ ପାରିବେ। ତାହେଲେ ଦେଖନ୍ତୁ ଏଇଟା ତ ହେଇଗଲା, ମୁଁ ସେଥିରେ ଚିନି ଦୁଇ ଚାମଚ ଦେଇଦେବି ଛୋଟ ଚାମଚରେ। ଛୋଟ ଚାମଚରେ ଦେବେ, ଆଉ ବଡ଼ ଚାମଚ ହେଲେ ଗୋଟେ ଚାମଚ ଚିନି ଦେଇଦେବେ, ଆଉ ଚିନିଟାକୁ ଟିକେ ମେଲ୍ଟ ହେବାକୁ ଆପଣ ଦେବେ। ଚିନି ଏଠି ଫେଣ ବାହାରି ଯାଇଛି, ସେଥିରେ ଶୁଖିଲା ଲଙ୍କା ତେଜପତ୍ର ଏସବୁ ଆପଣ ଦେଇଦେବେ, ଆଉ ଢାଙ୍କି ଦେବେ, ନହେଲେ ଲଙ୍କାଟା ଫୁଟି ଆସିବ, ଟିକେ ଢାଙ୍କି ଦେବେ। ତାପରେ ଡାଲଚିନି ଆଉ ଲବଙ୍ଗ ଏସବୁ ଜିନିଷ ଆପଣ ଦେଇଦେବେ, ସେଥିରେ ପଞ୍ଚଫୁଟଣ ଦେଇଦେବେ, ଆଉ ଜିରା ମଧ୍ୟ ଦେଇଦେବେ। ଭଲ ଭାବରେ ତାକୁ ଟିକେ ଫୁଟିବାକୁ ଦେବେ। ତାପରେ ଛେଚେ ଯାଇଥିବା ଅଦା ଆଉ କଞ୍ଚା ଲଙ୍କା ଦେଖନ୍ତୁ ରଖିକି ତାକୁ ମଧ୍ୟ ଦେଇଦେବେ। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ବହୁତ କମ୍ ରଖିକି ଚିନ୍ କରିଦେଇଛି, ଟିକେ ତାକୁ ଭଲକି ଭାଜିବାକୁ ଦେବା। ଦେଖନ୍ତୁ ଏମିତି ଲାଲ୍କି ଭାଜିଗଲା ପରେ ତାପରେ ଜିରା ପାଉଡର୍ ଲଙ୍କା ପାଉଡର୍ ଦେଇଦେବା। ଜିରା ଲଙ୍କା ପାଉଡର୍ ଦେଲା ପରେ ଆପଣ ଟିକେ ପାଣି ଦେଇଦେବେ, କାହିଁକିନା ସେଇଟା ଭଲକି ଟିକେ ଜିରା ଲଙ୍କାଟା ମିଶିଯିବ। ଏଠି ଭଲ ଭାବରେ ପାଣିଟା ଶୁଖି ଯାଇଛି, ସେଥିରେ ମୁଁ ପକେଇଦେବି ହଳଦୀ, ଭାଜିଲା ବେଳକୁ ମଧ୍ୟ ମୁଁ ହଳଦୀ ଦେଇଥିଲି, ଏବେ ହଳଦୀ ଦେଇଦେବି। ଆଉ ଟିକେ ଗୋଳେଇଲା ପରେ ଟମାଟର ବି ଦେଇଦେବି, ଟମାଟୋ ଦେଖନ୍ତୁ ଟମାଟୋ ଦେଇକି ଟିକେ ଢାଙ୍କି ଦେବା ଆମେ, ଟମାଟୋ ମଉଳି ଯିବ ଟିକେ, ଢାଙ୍କୁଣୀ ବାହାର କରିକି ଆମେ ଦେଖିବା। ଦେଖନ୍ତୁ ଟମାଟୋ ଟିକେ ମଉଳି ଆସିଲାଣି, ସେଥିରେ ଆମେ ଟିକେ ପକେଇଦେବା ହେଙ୍ଗୁ। ଯଦି ମସଲାଟା ଟିକେ ଲାଗିଯାଉଥିବ ଟିକେ ପାଣି ବି ଆପଣ ଦେଇପାରିବେ ସେଥିରେ, ଏଥିରେ କିଛି ବେଶୀ ମସଲା ବି ମୁଁ ଦେଉନି, ବହୁତ ସିମ୍ପୁଲ ଭାବରେ ଏଇ ଘାଣ୍ଟ କରୁଛି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ତାପରେ ଆମେ ଏଇ ପରିବା ତକ ସେଥିରେ ପକେଇଦେବା, ଦେଖନ୍ତୁ ମୁଁ ପରିବା ବି ପକେଇ ଦେଇଛି, ଆଉ ଚଣା ନଡ଼ିଆ ସବୁ ମୁଁ ପକେଇ ଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା, ସବୁଆଡ଼େ ମିଶେଇ ଦେବା। ତାପରେ ଆମେ ଢାଙ୍କି ଦେବା, ଦୁଇ ତିନି ମିନିଟ୍ ଢାଙ୍କିଲା ପରେ ଆମେ ତାପରେ ପାଣି ଦେବା ସେଥିରେ, ତାପରେ ଆମେ ଲିଡ଼୍ ବାହାର କରିକି ଦେଖିବା। ଏଥିରେ ମୁଁ ବେଶୀ କଷିବା ବି ଆଉ ଦରକାର ନାହିଁ, କାରଣ ଏଥିରେ ମୁଁ ବେଶୀ ମସଲା ମୁଁ ପକେଇନି, ଆଉ ଯେଉଁ ମସଲା ବି ପକେଇଛି ତାକୁ ଭଲ ଭାବରେ ମୁଁ ଭାଜି ଦେଇଛି, ସେଥିପାଇଁ ଏତେ ଆଉ କଷିବା ଆବଶ୍ୟକ ବି ନାହିଁ। ତ ଏଇଟା ହେଇଯାଇଛି, ଏବେ ଆମେ ପାଣି ଦେଇଦେବା, କାରଣ ଏଇଟା ଟିକେ ମୁଖାମୁଖି ହେବ ସେଥିପାଇଁ ମୁଁ ବେଶୀ ପାଣି ଦେବିନି, ଏମିତି ଛୋଟ ଗିନାରେ ତିନି ଗିନା ପାଣି ଦେବି। ଦେଖନ୍ତୁ ଟିକେ ପରିବାଟା ବୁଡ଼ିଲା ଭଳିଆ ମୁଁ ପାଣି ଦେବି, ଦେଖନ୍ତୁ ତା କଲର୍ ବି କେତେ ଭଲ ଆସିଛି। ମୁଁ କାଶ୍ମୀରୀ ଲଙ୍କା ବି ମୁଁ ଦେଇନି, ତଥାପି କେତେ ସୁନ୍ଦର ବହୁତ ବଢ଼ିଆ କଲର୍ ଆସିଛି, କାରଣ ମୁଁ ଚିନିଟା ଯେଉଁ
କାରାମେଲାଇଜ୍ କରି ଦେଇଛି, ସେଥିପାଇଁ କଲର୍ଟା ଆସିଛି ନେଚୁରାଲ କଲର୍। ତ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲୁଣ ଆମେ ଭାଜିଲା ବେଳେ ସବୁ ଦେଇଛନ୍ତି ସେଥିପାଇଁ ଆମେ ଦେଖିକି ଲୁଣ ଦେବା। ତାପରେ ଆମେ ତାକୁ ସିଝିବାକୁ ଛାଡ଼ିଦେବା, ଆମକୁ 10-15 ମିନିଟ୍ ଭିତରେ ତରକାରୀ ରେଡି ହେଇଯିବ। ଆଉ ଟିକେ ଗ୍ୟାସ୍ର ଫ୍ଲେମ୍ ବି ମିଡିୟମ୍ କରିଦେବି। ତ ଏଇଠି ଖୋଲିକି ଦେଖିବା ତରକାରୀଟା ମୁଁ ହେଇଯାଇଛି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ତରକାରୀ, ଏମିତି ଜୁଗ ଜୁଗ ହେଇ ରଖିବେ ଆପଣ। ଆଉ ତା କଲର୍ ବି କେତେ ବଢ଼ିଆ ଆସିଛି, ଯେଉଁମାନେ ବି ବୋଇତାଳୁ ଟିକେ ଭଲ ଲାଗେନି ତାଙ୍କୁ ବି ଏମିତି କଲେ ବହୁତ ଆଶା କରୁଛି ବହୁତ ଭଲ ଲାଗିବ। ଆଉ ବୋଇତାଳୁ ମୋତେ ବି ବହୁତ ଭଲ ଲାଗେ, ମାନେ ବୋଇତାଳୁ ଖାଇବାକୁ ଯେତିକି ଭଲ ଲାଗେନି ଦେଖିବାକୁ ମୋତେ ବହୁତ ହିଁ ଭଲ ଲାଗେ। ମୁଁ ଯେତେବେଳେ ବି ମାର୍କେଟ ଯାଏ ମାନେ ବହୁତ ପରିମାଣରେ ମୁଁ ବୋଇତାଳୁ ନେଇ ଆସେ, ସେଥିପାଇଁ ମୋ ହଜବେଣ୍ଡ କହନ୍ତି ଏତେ ବୋଇତାଳୁ କାହିଁକି ନେଉଛୁ ବେକାରଟାରେ। ସେଥିପାଇଁ ମାନେ ବୋଇତାଳୁ ଦେଖିଲେ, ବୋଇତାଳୁ ଗୋଟେ ମୋର ଭାରି ୱିକନେସ୍, ଯେ ପରିବା ଯଦି ବୋଇତାଳୁ ଆଣିନଥିବି ତାହେଲେ ମୋତେ ଜମା ବି ଭଲ ଲାଗିବନି। ତ ଦେଖନ୍ତୁ ବୋଇତାଳୁ ଘଣ୍ଟ ତ ବହୁତ ହି ବଢ଼ିଆ ଲାଗୁଛି, ବୋଇତାଳୁ ଘଣ୍ଟ ଏଠି ରେଡି ହେଇଯାଇଛି, ମୁଁ ବି ଗ୍ୟାସ୍ ବନ୍ଦ କରିଦେଇଛି। ଯଦି ଆପଣଙ୍କର ବୋଇତାଳୁ ମିଠା ଥିବ ତାହେଲେ ଆପଣ ଚିନି ପକେଇବେନି ପଛରେ, ଯଦି ଆପଣଙ୍କ ବୋଇତାଳୁଟା ଟିକେ ଖାରୁଆ ଥିବ ତାହେଲେ ଆପଣ ଟିକେ ଚିନି ପକେଇବେ। ସେଥିରେ ମୁଁ ଟିକିଏ ଜିରା ଗୁଣ୍ଡ ପକେଇ ଦେଉଛି, ଆପଣ ପିଆଜ ରସୁଣରେ ବି କରିପାରିବେ। ତ ମୁଁ ଟିକିଏ ଜିରା ଗୁଣ୍ଡ ଏଠି ପକେଇବି, ଆପଣଙ୍କ ଯେତିକି ଦରକାର ଆପଣ ସେତିକି ଜିରା ଗୁଣ୍ଡ ପକେଇବେ। ଦେଖନ୍ତୁ ଜିରା ଗୁଣ୍ଡ ପକେଇକି ଏମିତି ଘାଣ୍ଟି ଦେବେ, ତାହେଲେ ଏଠି ତରକାରୀ ଆମ ରେଡି ହେଇଯାଇଛି। ଆପଣଙ୍କୁ ଯଦି ତରକାରୀର ରେସିପି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର କମେଣ୍ଟ ତ କରିଦେବେ, ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ଅନୁଭବ ବି ମୋ ସାଙ୍ଗେ ଜଣେଇବେ। ତାହେଲେ ମୁଁ ରହୁଛି, ନମସ୍କାର।